ବନ୍ଧୁ ହେବ ତ ଏମିତି। ସୁଦାମା ଜଣେ ଗରିବ ବ୍ରାହ୍ମଣ ଥିଲେ। ଯେତେବେଳେ କୃଷ୍ଣ ଦ୍ୱାରକାରେ ଜଣେ ସମୃଦ୍ଧ ରାଜା ହୋଇସାରିଥିଲେ, ସୁଦାମାଙ୍କ ପତ୍ନୀ ତାଙ୍କୁ କୃଷ୍ଣଙ୍କୁ ଭେଟିବାକୁ କହିଥିଲେ, ଯାହାଫଳରେ ସେମାନେ ନିଜର ଦାରିଦ୍ର୍ୟ ଦୂର କରିପାରିବେ। ସୁଦାମା ନିଜ ପତ୍ନୀଙ୍କ କଥାରେ କୃଷ୍ଣଙ୍କୁ ଭେଟିବାକୁ ଗଲେ, କିନ୍ତୁ ସେ ନିଜ ସହିତ ଭେଟିବା ପାଇଁ କିଛି ନେଇପାରିଲେ ନାହିଁ, କେବଳ ମୁଠାଏ ଚୂଡ଼ା ବ୍ୟତୀତ। ଯେତେବେଳେ ସୁଦାମା ଦ୍ୱାରକାରେ ପହଞ୍ଚିଲେ, ତାଙ୍କର ଛିଣ୍ଡା ପୋଷାକ ଏବଂ ଦୁଃଖୀ ଅବସ୍ଥା ଯୋଗୁଁ ଦ୍ୱାରପାଳମାନେ ତାଙ୍କୁ ଭିତରକୁ ଯିବାକୁ ମନା କରିଦେଲେ। ଯେମିତି କୃଷ୍ଣ ଜାଣିଲେ ଯେ ତାଙ୍କ ବନ୍ଧୁ ସୁଦାମା ଆସିଛନ୍ତି, ସେ ତୁରନ୍ତ ଦୌଡ଼ି ଆସି ତାଙ୍କୁ ଭେଟିଲେ। କୃଷ୍ଣ ସୁଦାମାଙ୍କୁ ବହୁତ ସମ୍ମାନ ଓ ପ୍ରେମ ସହିତ ଆଲିଙ୍ଗନ କଲେ ଏବଂ ତାଙ୍କୁ ମହଲ ଭିତରକୁ ନେଇଗଲେ। କୃଷ୍ଣ ନିଜେ ନିଜର ଗରିବ ବନ୍ଧୁ ସୁଦାମାଙ୍କ ପାଦ ଧୋଇଦେଲେ। ଏହି କାର୍ଯ୍ୟ ସର୍ବୋଚ୍ଚ ସମ୍ମାନ ଏବଂ ନମ୍ରତାର ପ୍ରତୀକ। ରାଜା ଓ ଭଗବାନ ହୋଇ ମଧ୍ୟ କୃଷ୍ଣ କୌଣସି ଅହଙ୍କାର ଦେଖାଇ ନଥିଲେ ଏବଂ ନିଜର ଗରିବ ବନ୍ଧୁକୁ ଆଦର କରିଥିଲେ। ଏହା ଦର୍ଶାଏ ଯେ ପ୍ରକୃତ ବନ୍ଧୁତା ଧନ ବା ପଦବୀ ଉପରେ ନୁହେଁ, ବରଂ ପ୍ରେମ ଓ ସ୍ନେହ ଉପରେ ଆଧାରିତ। ସୁଦାମା କୃଷ୍ଣଙ୍କ ପ୍ରେମରେ ଏତେ ଅଭିଭୂତ ଥିଲେ ଯେ ସେ ତାଙ୍କଠାରୁ ସାହାଯ୍ୟ ମାଗିବାକୁ କିମ୍ବା ନିଜେ ଆଣିଥିବା ଚୂଡ଼ା ଦେବାକୁ ମଧ୍ୟ ସଂକୋଚ କରିଥିଲେ। କିନ୍ତୁ କୃଷ୍ଣ ତାଙ୍କ ମନର କଥା ଜାଣିପାରିଲେ ଏବଂ ତାଙ୍କଠାରୁ ସେହି ଚୂଡ଼ା ନେଇଗଲେ। ସେ ନିଜ ବନ୍ଧୁଙ୍କ ଦ୍ୱାରା ଦିଆଯାଇଥିବା ସେହି ସାଧାରଣ ଭେଟିକୁ ବହୁତ ଆଗ୍ରହରେ ଖାଇଲେ। ସୁଦାମା କିଛି ନ ମାଗି ନିଜ ଘରକୁ ଫେରି ଆସିଲେ। ଯେତେବେଳେ ସେ ନିଜ ଗାଁରେ ପହଞ୍ଚିଲେ, ସେ ଦେଖିଲେ ଯେ ତାଙ୍କର ପୁରୁଣା କୁଡ଼ିଆ ଏକ ଭବ୍ୟ ମହଲରେ ପରିଣତ ହୋଇସାରିଛି। କୃଷ୍ଣ ନିଜର ଦିବ୍ୟ କୃପାରେ ସୁଦାମା ନ ମାଗିବା ସତ୍ତ୍ୱେ ମଧ୍ୟ ଧନ ସମ୍ପଦରେ ପରିପୂର୍ଣ୍ଣ କରିଦେଇଥିଲେ।